ଆପଣ ମାନେ ବି ଭିଡ଼ିଓ କରିବାକୁ ଚାହାନ୍ତି ତାହେଲେ ଏଇ ପ୍ଲେସ୍କୁ ଖାସ୍ କରି ଆସନ୍ତୁ। ଆଉ ଅଲରେଡ଼ି ମୁଁ ଦୁର୍ଗା ପାଇଁ ରେଡ଼ି ହେଇଗଲି ରିଲ୍ସ ବନେଇବି ବୋଲି। ଆଉ ଏସବୁ ଗେଟଅପ୍ ଦେବାରେ ମିନିମମ୍ 4 ଜଣ, ହଁ 3 ଜଣ 4 ଜଣ ମୋ ପିଛା ଲାଗିଛନ୍ତି। ଆଉ ଦୁର୍ଗା ଗେଟଅପ୍ଟା କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଜିନିଷ ସବୁ ଖେଳା ହେଇଛି, ସବୁ ପୁରା ମୁଁ ଖେଳେଇକି ଏଠି ପକେଇଛି। ସବୁ କିଛି ଖେଳା ହେଇକି ପଡ଼ିଛି, ଏଠି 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 ସେଠି ସବୁକିଛି ପଡ଼ିଛି। ମୁଁ ରିଲ୍ସ ବନେଇ ଆସିସାରିଲା ପରେ ଏସବୁ ରଖାହେବ। ଆମେ ଆସିକି ପହଞ୍ଚି ଯାଇଛୁ ରାଜବାଟୀରେ। ଆଉ କିଛି ଭିଡ଼ିଓ ବି ବନେଇ ସାରିଲୁଣି। ଦେଖନ୍ତୁ ଇଏ ହେଉଛି ଫଟୋ ଉଠାଉଥିଲା, କାରଣ ଆ ଫୋନ୍ରେ ଫଟୋଟା ପୁରା ସୁପର ଆସୁଛି। ଆଉ ଇସୁ ମୋବାଇଲ ଧରିଛି, ସେ ବି ମୋର ଭିଡ଼ିଓ ବନାଉଥିଲା। କିନ୍ତୁ ସୋନୁ ଆ ଫୋନ୍ରେ ଟିକେ ବେଟର୍ ଆସୁଛି ତ, ସେଥିଲାଗି ଆମେ ତାକୁ ଆଣିଥିଲୁ ଟିକେ ଫଟୋ ଉଠାଇବ ଆଉ ଭିଡ଼ିଓ ବନେଇବ। ଆଉ ଏ ଖାସ୍ କରି ଭ୍ୟୁଟା ବଢ଼ିଆ ହେଇଛି। ଆଉ ଖାସ୍ କରି ଏଇପଟ ସାଇଡ଼୍ ଭ୍ୟୁ ଦେଖନ୍ତୁ, ପୁରା ଗ୍ରାସ୍ର ପୁରା ବଢ଼ିଆ ଦେଖାଯାଉଛି। ଆଉ ଇସୁଟି ଏଇପଟ ଏଇ ଦୁର୍ଗା ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ବି ଭିଡ଼ିଓ କରିବାକୁ ଚାହାନ୍ତି ତାହେଲେ ଏଇ ପ୍ଲେସ୍କୁ ଖାସ୍ କରି ଆସନ୍ତୁ। ଆଉ ତାର ଭ୍ୟୁଟା ତ ବଢ଼ିଆ, ଆଉ ଭିଡ଼ିଓ ବି ମସ୍ତ ହେବ। ଆମେମାନେ ପହଞ୍ଚିଗଲା ପରେ ତାପରେ ରିଲ୍ସ ବନେଇଲୁ। କିଛି ରିଲ୍ସ ବନେଇ ସାରିଲା ପରେ ଆମେ ଟିକେ ବୁଲିଲୁ। ତାପରେ ଦେଖନ୍ତୁ ଏଇଟା ହେଉଛି ଆମ ଏରିଆରେ ଯିଏ MLA ଅଛନ୍ତି ତାଙ୍କର ଗାଡ଼ି। ମୁଁ ଟିକେ ତାଙ୍କ ଆଗରେ ଗାଡ଼ି ଉଠିକି ଟିକେ ଫଟୋ ଉଠେଇଲା, ମୋତେ ବଢ଼ିଆ ଲାଗିଲା। ଆଉ ଖାସ୍ କରି ଏଇ ଜାଗାଟା ବହୁତ ସୁନ୍ଦର ହେଇଛି ଫଟୋ ସୁଟ୍ କରିବା ପାଇଁ। ଆଉ ଯାହା ଯେମିତି ଭିଡ଼ିଓ ମୋତେ ତ ବହୁତ ଭଲ ଲାଗିଲା ଏ ଭିଡ଼ିଓ ଗୁରା ବନେଇକି। ଆଉ ଏଇସବୁ ଭିଡ଼ିଓ କରିବାକୁ ବହୁତ କଷ୍ଟ, ଏତେ ଗେଟଅପ୍ ନେଇ ଯାଇ ଭିଡ଼ିଓ କରିବାକୁ। ପ୍ଲିଜ୍ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେନି ତାହେଲେ କେମିତି ହେବ? ମୋର ତ ମନ ନିହାତି ଦୁଃଖ ହେଇଯିବ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରିଦିଅନ୍ତୁ। କାରଣ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ମୋତେ ବହୁତ ଖୁସି ଲାଗିବ। ଆଉ ବହୁତ କଷ୍ଟ, ଏତେ ବାହାରିକି ଖରା ତରାରେ ମୁଁ 3ଟା ପିଲାଙ୍କୁ ନେଇକି ଭିଡ଼ିଓ ବନେଇବା ବହୁତ କଷ୍ଟ।